ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା କୁକୁରମାନେ ରାତିରେ କାହିଁକି ଭୁକିଥାନ୍ତି। ଆମେ ଛୋଟବେଳୁ ଏହା ଶୁଣି ଆସିଛନ୍ତି ଯେ କୁକୁରମାନେ ଭୁକିବା ଏକ ଅଶୁଭ ସଂକେତ ହୋଇଥାଏ। ଏହା ସବୁବେଳେ ପ୍ରଶ୍ନ ଉଠେ ଯେ କୁକୁରମାନେ ରାତିରେ କାହିଁକି ଭୁକିଥାନ୍ତି। ସେଥିପାଇଁ ଆଜିର ଏହି ଭିଡ଼ିଓ ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବୁ ସାଇନ୍ସ ଏବଂ ପୁରାଣ ଉଭୟ ଏହା ବିଷୟରେ କ'ଣ କହିଥାନ୍ତି। ତେବେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆମେ ଜାଣିବା ବିଜ୍ଞାନ ବା ସାଇଣ୍ଟିଫିକ୍ ତଥ୍ୟ ଏହି ବିଷୟରେ କ'ଣ କହୁଛି। ଆପଣ ଜାଣିଥିବେ କି ବିଜ୍ଞାନ ଭୂତପ୍ରେତ ଉପରେ ବିଶ୍ୱାସ କରେ ନାହିଁ। ବିଜ୍ଞାନ ଏତିକି ମାନିସାରିଛି ଯେ ମରିବା ପରେ ମଧ୍ୟ ସ୍ପିରିଟ୍ ରହିଥାଏ। ଆପଣ ଗୋଟେ ରିଅଲ୍ ଫ୍ୟାକ୍ଟ ଜାଣି ରଖନ୍ତୁ ଯେ ଜଣେ ବ୍ୟକ୍ତି ମରିସାରିବା ପରେ ତା ବଡିରୁ 21 ଗ୍ରାମ କମିଯାଇଥାଏ। ସାଇନ୍ସ କୁହେ ଆତ୍ମା ସୋଲର ଓଜନ 21 ଗ୍ରାମ। ଆପଣ ଏହାକୁ ଗୁଗୁଲରେ ସର୍ଚ୍ଚ କରି ମଧ୍ୟ ଦେଖିପାରିବେ। ସାଇନ୍ସ କୁହେ ଯେ କୁକୁରମାନେ ନିଜ ସ୍ଥିତିକୁ ଅନ୍ୟ କୁକୁରମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚିତ୍କାର କରିଥାନ୍ତି, ଆଉ ତାହାର ଉତ୍ତରରେ ଅନ୍ୟ ଏକ କୁକୁର ଏପରି ଚିତ୍କାର କରି ଉତ୍ତର ଦେଇଥାନ୍ତି। ବିଜ୍ଞାନ ଏହା ମଧ୍ୟ କୁହେ ଯେ କୁକୁର ବହୁତ ସ୍ୱଳ୍ପ ଶବ୍ଦ ମଧ୍ୟ ଶୁଣିପାରେ। ଆମେ ଯେଉଁ ଶବ୍ଦ ଶୁଣିପାରନ୍ତି ନାହିଁ, କୁକୁରମାନେ ମଧ୍ୟ ସେ ଶବ୍ଦ ଶୁଣିପାରନ୍ତି। ତେବେ ଅଧିକ ଶବ୍ଦ ପାଇଁ ମଧ୍ୟ ସେମାନେ ଭୁକିଥାନ୍ତି। ଏହି ବିଷୟକୁ ନେଇ ପୁରାଣ ଏହା କହିଥାଏ ଯେ କୁକୁର ରାତିରେ ପ୍ରେତାତ୍ମା ବା ଖରାପ ଶକ୍ତିକୁ ଦେଖିପାରନ୍ତି, ଆଉ ଭୂତ ଦେଖିଲେ ଏପରି ଭୁକିଥାନ୍ତି। ଏହାର ଅର୍ଥ ଆମ ପାଖରେ ଖରାପ ଶକ୍ତି ଥିବାର ସୂଚନା ଦେଇଥାନ୍ତି। ବହୁତ ଲୋକ ଏହାକୁ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି, କିନ୍ତୁ ପ୍ରାଚୀନ କାଳରେ ଅନେକ କଥା ଏପରି ଶୁଣିବାକୁ ମିଳେ। ହେଲେ କିଛି ପ୍ରମାଣ ମିଳୁନଥିବାରୁ ଏହା ଉପରେ ବିଶ୍ୱାସ କରିହୁଏ ନାହିଁ। ଦର୍ଶକ ବନ୍ଧୁ, ଆଜି ପାଇଁ ବାସ୍ ସେତିକି। ଆଶା କରୁଛୁ ଏହି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ, ଲାଇକ୍ ଓ ସେୟାର କରିବାକୁ ଭୁଲିବେ ନାହିଁ। ଯଦି ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।